ଶେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ନିଷ୍ଠା ଏବଂ ଦୃଢ଼ ଇଚ୍ଛା ଶକ୍ତି ପରିଶ୍ରମ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ ଏବଂ ଧର୍ମ ଉପରେ ବିଶ୍ୱାସ ବଢ଼ିବ ଏବଂ କର୍ମକ୍ଷେତ୍ରରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟକୁ କରିବା ପାଇଁ ସଫଳ ହୋଇପାରିବେ ଏବଂ ପୁତ୍ରତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ପ୍ରାପ୍ତ ହେବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ। ଆଜି ପ୍ରତିକାର ଆପଣ କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶାରୀରିକ ସ୍ତରରେ ସୁସ୍ଥ ରହିବେ ନାହିଁ। ସ୍ୱାସ୍ଥ୍ୟ ଖରାପ ରହିବ ଆପଣଙ୍କର। ଅତ୍ୟଧିକ ଅର୍ଥବ୍ୟୟ କାରଣରୁ ଚିନ୍ତିତ ମଧ୍ୟ ରହିବେ। ପାରିବାରିକ ସ୍ଥିତି ଉତ୍ତମ ରହିବ ନାହିଁ। କୌଣସି କଥାକୁ ନେଇକି କଳହ ଲକ୍ଷ୍ୟ କରିବେ। ପରିବାରରେ ଋଣଭାର ବଢ଼ିବ ଏବଂ ଆଜି ଅନ୍ୟକୁ ଋଣ ଦିଅନ୍ତୁ ନାହିଁ। ବ୍ୟାପାର ଏବଂ କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଆଜି ଯାତ୍ରା କରିବା ନିଷେଧ। ଆଜି ପ୍ରତିକାର କରନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହେ ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲକ୍ଷ୍ୟ କରିବେ। ଆଜି ମାନସିକ ସ୍ତରରେ ଚିନ୍ତା ବଢ଼ିବ। ବ୍ୟାପାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ ଏବଂ ରୋଗ ଉପରେ ଅର୍ଥବ୍ୟୟ ଅଧିକ କରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି ଏବଂ ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ନାହିଁ। ଚାକିରିରେ ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ। ଆଜି ପ୍ରତିକାର କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଲାଲ ବସ୍ତ୍ର ସମର୍ପଣ କରନ୍ତୁ। ଆଜିର ଶୁଭ ରଙ୍ଗ ହଳଦିଆ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶତ୍ରୁ ବିଜୟୀ ରହିବେ। ବହୁଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ବହୁଦିନର ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ପାଇପାରିବେ। ବ୍ୟାପାର ପାଇଁ ଋଣ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ବହୁଦିନ ଧରି ଦେଇଥିବା ଋଣ ମଧ୍ୟ ମିଳିପାରିବ। ଆଜି ଆପଣଙ୍କୁ ନୂତନ ବ୍ୟାପାର ପ୍ରାରମ୍ଭ କରିବାର ଉତ୍ତମ ଯୋଗ ରହୁଛି। ଅଧିକ ଅର୍ଥ ବ୍ୟୟ କରି ବଡ଼ ଧରଣର ବିଜନେସ୍ ଆପଣ କରିପାରିବେ। କର୍ମକ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ଲାଭ କରିବେ। ଯାହା ଉନ୍ନତି ପଦୋନ୍ନତି ପାଇଁ ଆପଣ ଚେଷ୍ଟା କରୁଥିଲେ ଚିନ୍ତା କରୁଥିଲେ ମିଳିପାରିବ। ମନ ପ୍ରଫୁଲ୍ଲିତ ରହିବ। ପ୍ରତିକାର କରନ୍ତୁ। ଗଣେଶଙ୍କ ବିଜ ମନ୍ତ୍ର ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଆଜିର ଶୁଭ ସଂଖ୍ୟା 5। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଯାହା ବି ଆପଣଙ୍କର ଚିନ୍ତା ରହୁଛି ନିଜର ବୁଦ୍ଧି ବିବେକ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ ଏବଂ ଦୀର୍ଘଦିନର ଆଶା ପୂରଣ କରିବାର ଯୋଗ ରହୁଛି। ଆଜି ଆପଣଙ୍କର ଯାହା ବି ଆପଣଙ୍କର ଚେଷ୍ଟା ରହୁଛି ଚିନ୍ତା ଆପଣ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିପାରିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ଉତ୍ତମ ଧନ ଆୟ ଉତ୍ତମ ଧନ ସଞ୍ଚୟର ଯୋଗ ମଧ୍ୟ ରହିବ ଏବଂ ବ୍ୟାପାରରେ ବଡ଼ ଧରଣର ବ୍ୟାପାର ବାଣିଜ୍ୟ କରିବାର ଅବସର ପ୍ରାପ୍ତ କରିବେ। ବ୍ୟାପାର ମଧ୍ୟ ଉତ୍ତମ ଲାଭ ପାଇପାରିବେ। କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଚାକିରି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବଡ଼ ଭାଇଙ୍କ ସହିତ ମନମୋଟା ମତାନ୍ତର ମନାନ୍ତର ଲାଗି ରହିବ। ପ୍ରତିକାର କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରକୁ ପ୍ରାତଃ ସନ୍ଧ୍ୟା ଜପ କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ଚିନ୍ତା ରହୁଛି ଆର୍ଥିକ ଏବଂ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଆପଣ। ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ବାହନ ସମ୍ପତ୍ତି ଇତ୍ୟାଦି ସୁଖ ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିକୁ ମଧ୍ୟ ଲାଭ ପାଇପାରିବେ। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ଉତ୍ତମ ଯୋଗ ରହୁଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରରେ ଆକସ୍ମିକ କିଛି ସମସ୍ୟା ମଧ୍ୟ ଦେଖାଦେବ ଏବଂ ବନ୍ଧୁଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ
କରିବେ ଆପଣ ଏବଂ ପ୍ରତିକାର କରନ୍ତୁ। ନୃସିଂହଙ୍କ ମନ୍ତ୍ର ସକାଳ ସନ୍ଧ୍ୟା ସତୀଶ ତର ଜପ କରନ୍ତୁ। ଓଂ ଉଗ୍ର ବୀରମ ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋମୁଖ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁର ମୃତ୍ୟୁ ନମାମ୍ୟହମ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ସତୀଶ ତର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 4।